ହାଇ ସାଙ୍ଗମାନେ, ସୁଶାନ୍ତ ୱାର୍ଲଡର ଏହି ମଜାଳିଆ ପ୍ରଶ୍ନୋତ୍ତର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଭିଡ଼ିଓର ପ୍ରଥମ ପ୍ରଶ୍ନ, ସେଇଟା କ'ଣ ଯାହା ସମସ୍ତଙ୍କ ପାଖରେ ଥାଏ କିନ୍ତୁ ଦରକାର ସମୟରେ କୁଆଡ଼େ ଲୁଚିଯାଏ? ତେବେ ଏହାର ଉତ୍ତର ହେଲା ଦିମାଗ ବା ବୁଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ କିଛି ବି କହିନଥାଏ ତଥାପି ଘରେ ନିଆଁ ଲଗେଇ ଦେଇଥାଏ? ତେବେ ଏହାର ଉତ୍ତର ହେଲା ଟିଭି ରିମୋଟ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଯେତେ ଥର ସଫା କରିବେ ସେ ସେତେ ଥର ଦେଖାଯାଇଥାଏ? ଏହାର ଉତ୍ତର ହେଲା ଅଳିଆ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଜଣେ ଯବାନ ହେଉ ହେଉ ତାଠୁ ସେ ଦୂରେଇବାକୁ ଲାଗେ? ଏହାର ଉତ୍ତର ହେଲା ମୁଣ୍ଡର ବାଳ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ନିଜ ତ ପଢ଼େ ନାହିଁ ହେଲେ ଅନ୍ୟମାନଙ୍କୁ ପଢ଼େଇ ପଢ଼େଇ ମାରି ଦେଇଥାଏ? ତେବେ ଏ ପ୍ରଶ୍ନର ଉତ୍ତର ହେଲା ପରୀକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଏମିତି କି ଜିନିଷ ଅଛି ଯାହାକୁ ନିଜେ କହିଲେ ଠିକ୍ ହେଲେ ଅନ୍ୟ କେହି କହିଲେ ଭୁଲ? ଏହାର ଉତ୍ତର ହେଲା ମିଛ କଥା। ପରବର୍ତ୍ତୀ ପ୍ରଶ୍ନ, କି ଜିନିଷ ଅଛି ଯିଏ ଆସିବା ପୂର୍ବରୁ ଆମକୁ ଖୁସି କରିଦିଏ ଆଉ ଚାଲିଗଲା ପରେ ଆମକୁ କନ୍ଦେଇ ଦିଏ? ଏହାର ଉତ୍ତର ହେଲା ଦରମା। ପରବର୍ତ୍ତୀ ପ୍ରଶ୍ନ, ସିଏ କିଏ ଯିଏ ସବୁଠୁ ଅଧିକ ସେତେବେଳେ ଆସେ ଯେତେବେଳେ ତାର ଦରକାର ହିଁ ନଥାଏ? ଏହାର ଉତ୍ତର ହେଲା ନିଦ। ପରବର୍ତ୍ତୀ ପ୍ରଶ୍ନ, ଯିଏ ରାତିରେ ସବୁଠୁ ଅଧିକ ମିଠା ଲାଗେ ଆଉ ସକାଳୁ ସବୁଠୁ ଅଧିକ ପିତା ଲାଗେ ସେ କିଏ? ଏହାର ଉତ୍ତର ହେଲା ଆଲାରାମ ଘଣ୍ଟା। ତେବେ ଭିଡ଼ିଓର ଶେଷ ପ୍ରଶ୍ନ, ସେ କିଏ ଯିଏ ଆସିଲେ ସମସ୍ତଙ୍କୁ ଗୋଟିଏ ଲାଇନରେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଛିଡ଼ା କରିଦେଇଥାଏ? ଏହାର ଉତ୍ତର ହେଲା ମାଗଣା ମିଳୁଥିବା ଜିନିଷ ବା ମାଗଣା ଜିନିଷ। ତେବେ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।